मंडली आज श्रवण कुमार बापा मांकर शालिदान करिबा पाई कुंभ पाखकु जाईछि कलसी पाखक आगे जाईछि देखि देला कलसी रे बिंदु हेले जल नाही ना सुखिला कलसी को देखि सिंधु आज विचार करूछि मु कोन करिबी मो बापा मां दुहे तुषारे व्याकुल हेउछन्ते अमावास्या रात्रि अंधकार समय कुआडे जिबी मोते किछि बुद्धि दिसु नाही तथापि बापा मांकर तुषा निवारण करिबा पाई सुखिला कलसी को धरी श्रवण कुमार कहला बापा मां जल नाही मु झरन जाई जल नहीं आसे सुखिला कलसी को धरे आज सिंधु चलेछि दिन गोटे को बापा मां को कान बारे बुलाई बुलाई एबे बापा सब बापा भाई पुआ झियन पादरे जोता अछि आगे परपरो जोता नथिला जति धनी घर बापा भाई कर जोता खंडे दिबती भल धोती खंडे थिबो मुई देखिछि गरीब घरर बापा कोई बंधु घर जीवा पाई धनी घर बापा कठारु जोती के मागे के आनंदी भल धोती खंडे मागे के आनंदी भल छता खंडे मागे आनंदी आगे परपरो आजिकाली बापा लाइट अच्छे टॉर्च अच्छे मोबाइल जुग केते बड़े बापा टॉर्च नथिला के लठन नथिला के लाइट नथिला दिन गोटी का बापा मां को कांद हवार रे भाई भाई आज्ञा अमावास्या रात्रि अंधकार समय रे ए धन बापा मां को तृष्णा निवारण करिबा पाई सुखिला कलसी को धरी आबरा खाबरा रास्ता रे आज श्रवण कुमार चाली जाउछि जल पाई पाद कोंतारे फुटी रुधिर धाक धाक पुरी जाउछि
पुरस्कार देखवा पूर्वतन सभापति से सत्य सत्यनारायण महाप्रभु माँ कालीजाई सम्मुखें बसिथिबा माँ लक्ष्मी ठाकुराणी सभापति परिवार ठाकुर मंगल करंतु सारा सलावत ठाकुर विष्णु करंतु धनाधन गोकुल कृति करंतु सारे बोल मनान देखवा नहीं बोलो आज सत्य बोल सके सावर कुमार जाने छे आहा बरोड़ा रे जल सब सुखी जाई छे आहा और परिवत
ଛୁଆଟିଏ ଅନ୍ଧକାର ସମୟ ଆଜ୍ଞା। ସେ ରାତି ଚାଲିଛି ଲକ୍ଷ୍ୟ କରିଦେଲା ଜଡ଼ିବଟ ମୂଳରେ ଗୋଟେ ଝରଣା ଅଛି ସେଇ ଝରଣାରେ ଆଜ୍ଞା ଶୁଖିଲା କଳସୀଟିକୁ ଧରି ଜଳକୁ ଚହଲାଇ ଶୁଖିଲା କଳସୀଟିକୁ ଭରିବା ସମୟରେ ଆଜ୍ଞା ଲକ୍ଷ୍ୟ ଦେବ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା ସରକୁ ନଦୀ ତଟରେ ରାଜା ଦଶରଥ ମୃଗୟା ଦେଖିଲେ ଧନୁକୁ ଟଙ୍କାରୀ କର୍ଣ୍ଣମୂଳକୁ ଟଙ୍କାରୀ ବସିଛନ୍ତି ଏଣେ ଆଜ୍ଞା ଝରଣାର ଜଳ ଶୁଖିଲା କଳସୀରେ ଭରିବା ସମୟରେ ଡାବୁ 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 ଶବ୍ଦ ଶୁଭୁଛି ବନ୍ୟ ପଶୁମାନେ ଯେତେବେଳେ ଆଜ୍ଞା ଜଳ ଆହାର କରନ୍ତି କଳ କଳ ନାଦକେ ଡାବୁ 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 ଶବ୍ଦ ଶୁଭେ ଏଣେ ଆଜ୍ଞା ଅଯୋଧ୍ୟା ନରେଶ ଦଶରଥଙ୍କର ଯେତେବେଳେ ଡାବୁ ଡାବୁ ଶବ୍ଦଟା କ୍ରମବାନ ହୋଇଛି ଶବ୍ଦଭେଦୀମାନଙ୍କୁ ଆଜ୍ଞା ନିକ୍ଷେପ କରିଦେଲେ ଶ୍ରାବଣର ବର୍ଷରେ ଯାଇ ବାଜିଗଲା ସତା କରୁଥିଲା କିଏ ଶବ୍ଦ କରୁଥିଲା କିଏ ଶବ୍ଦ କଲା ଶବ୍ଦ କଲା କିଏ ଶବ୍ଦ କଲା କିଏ କିଏ ଶବ୍ଦ କଲା ଶବ୍ଦ କିଏ କଲା ମାଠିଆ ମାଠିଆ ବାପି ଲାଗେ ଉଠେ କେଉଁ ଜାଗାରେ ବାଜିଲା ରହିଲା ମୋ ଭଉଣୀ ପାଖରେ। ଶବ୍ଦ ଭେଦି ମାନଟେ ବାଜିଲା କେଉଁଠି ମାଠିଆ ମୁହଁରେ ଯେତେବେଳେ ଶବ୍ଦ ଭେଦି ମାନଟି ବାଜିଲେ ଇচ্ছে କାନ୍ଦୁଛେ ମାମା ଅସରା କରିଲା ଆଟିକାର ସବେ ଆଜ୍ଞା ନାଟା କଣ କହିଲ ସତ୍ୟରୁ ସଞ୍ଚୟ ବିଜୟ ପତାକା ଆଜ୍ଞା ସତ୍ୟରୁ ସଞ୍ଚୟ ବିଜୟ ପତାକା ସତ୍ୟରେ ନାହିଁ ପରାସ୍ତ ଚିରଦିନ ସତ୍ୟ ଆଶା ମେଣ୍ଟାଇବ ଚିରଦିନ ସତ୍ୟ ଆଶା ମେଣ୍ଟାଇବ ପ୍ରଥମେ ଦୁଃଖ ବହୁତ ସହିବାକୁ ପଡ଼ିବ ଯାହା ଆଜି ପବିତ୍ର ରାତି এই পবিত্র রাতিরে মাଙ୍କ দরবারে সাংস্কৃতিক কার্যক্রম সত্যনারায়ণଙ୍କ পালা এই পালা মাধ্যমে মুগ্ধ হয়ে জিতু বাবু গায়িকা মহাশয়ଙ୍କୁ 20 ଟଙ୍କା ତତ୍ସଙ୍ଗେ ସଙ୍ଗେ এই ସଙ୍ଗୀତ ଭାଇଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ ସେ ମା ଲକ୍ଷ୍ମୀ ତାଙ୍କ ବ୍ୟବସାୟ କ୍ଷେତ୍ରକୁ ଆଗେଇ ନିଅନ୍ତୁ ସର୍ବେ ଭୂଗୋଳେ ମୁକ୍ତ କଣ୍ଠେ ଆନନ୍ଦ କୁମାର ରାଜା ଦଶରଥଙ୍କର କର୍ଣ୍ଣପାତ ହେଲା ମନ ମଧ୍ୟରେ ଚିନ୍ତା କରୁଛନ୍ତି ଇଏ କୌଣସି ବନ୍ୟ ପଶୁଙ୍କର ଆତ୍ମଚିତ୍କାର ନୁହେଁ ଇଏ ଜଣେ ମାନବ ସନ୍ତାନ ଯୁବକର ଆତ୍ମଚିତ୍କାର ଆଜ୍ଞା ଦଶରଥଙ୍କର
ଇଚ୍ଛା ନୁହେଁ ତ ଗୋଟେ ମାନବକୁ ମାରିବା ପାଇଁ ଏଣୁ ସେ ବନ୍ୟ ପଶୁ ଭାବି ଆଜି ଶବ୍ଦଭେଦୀ ବାଣଟିକୁ ନିକ୍ଷେପ କରିଛି କହିଲେ ଜଣେ ମାନବ ସନ୍ତାନ ଯୁବକ ରାସ୍ତା ଚିତ୍କାର ଆଚ୍ଛା ଆଚ୍ଛା ଦଶରଥ ଧାଇଁ ଧାଇଁ ଯାଇ ଦେଖିଲେ ଶୁଖିଲା କଳସିଟି ହାତରୁ ବାହାରି ଯାଇଛି ଆଜି ଆଜ୍ଞା ଶ୍ରବଣ କୁମାର ପଡ଼ି ଚିତ୍କାର କରୁଛି ରକ୍ଷା କର ବାବା ବୋଲି ଚିତ୍କାର କରୁଛି ଶହେ ଯିଏ ଦୁଃଖ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି ଶହେ ଯିଏ ଦୁଃଖ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି ଇଏ କି ବନ ଅନ୍ତେ ପିନ୍ଧାନ୍ତି ମସ୍ତକେ ପ୍ରଭୁ ନିଜେ ସ୍ନେହ କରି ଆଲାପେନି ସୁଧୀ ଦର୍ଶକ ବନ୍ଧୁ ଆଜି ମାଙ୍କ ଦରବାର ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣଙ୍କ ପାଲା এই ପାଲା ମାଧ୍ୟମରେ ମୁଗ୍ଧ ହୋଇ ବାହାଣ ପୁଅକୁ ଆମର ଜଣେ ଶିଶୁ ଭକ୍ତ 20 ଟଙ୍କା ପୁରସ୍କୃତ କରିଛନ୍ତି ଆଶା ଏବଂ ବିଶ୍ୱାସ এই 20 ଟଙ୍କାକୁ ବାୟକ ମହାଶୟ ସାଦରେ ଘୋଷଣା କରିବେ ଜୟ ମା ଲକ୍ଷ୍ମୀ ଜୟ ଜଗତର पुरस्कार देखिवा शिशु नारायण महाप्रभु माँ लक्ष्मी रानी माँ काली जाई जोगमाया माँ मंगल करंतु ताके सपरिवार ठाकुर मंगल करंतु सर्वे भवन राजा दशरथ नै श्रवण कुमार पाखरे पहुँचे गले अरे पुत्र हे आज्ञा पुत्र সন্তান জানি গোষ্ঠ করেছি অপরাধ করেছি জানি বন্য পশু ভাবে শব্দভেদী বাণীটিକୁ নিক্ষেপ କରିଦେଲି শ্রবণ কুমার ଆପଣ নাম দଶରଥ বাণীটিକୁ କାଢ଼ Nobody like what am I? মতে একা মারি না তিନି ଜଣ ପ୍ରାଣୀଙ୍କର ଜୀବନ ନେଲ ଦଶରଥ କହୁଛନ୍ତି ଆଉ 2 ଜଣ କିଏ ଆଜି ଶ୍ରବଣ କୁମାର କାନ୍ଦି କାନ୍ଦି କହୁଛି ଅନ୍ଧ ମୋ ବାପା ମା ତୃଷାରେ ବ୍ୟାକୁଳ ହେଉଥିଲେ ମୋ ବାପା ମାଙ୍କର ତୃଷା ନିବାରଣ କରିବା ପାଇଁ ମୁଁ ଏ ଝରକୁ ଆସିଥିଲି ଜଳ ପାଇଁ ହେଲେ ମୋ ବାପା ମା ଆଜି ତୃଷାରେ ବ୍ୟାକୁଳ ହେଉଥିଲେ ମୋତେ ଏକା ମାରି ନାହ ମୋ ପ୍ରାଣକୁ ମୋତେ ମାରି ମୋ ବାପା ମାଙ୍କର ଜୀବନ ଯାଇଗଲ ନିଜ ମାୟା
अरे बापा माझं जीवन आपण काय बापाने घर तुझ्यावर पाणी जायला कष्ट जायला आज ज्या बापा मान कर चिंता যদি ଆପଣ ଝିଅ ଚାଲିବା କଥା ଚାହୁଁଛନ୍ତି ଆପଣ ସେ କଳସରେ ଜଳରେ ତାଙ୍କ ଜୀବନଟା ବଞ୍ଚାଇ ଦିଅ ଆଉ ଗୋଟେ କଥା ମନେ ରଖନ୍ତୁ ମୋ ବାପା ମା ହେଉଛନ୍ତି ମଣିଷ ତ ତପସ୍ୱିନୀ ତପସ୍ୱୀ ମାଙ୍କ ପାଖରେ କିଛି ନାହିଁ ସବୁ କଥା ପ୍ରକାଶ କରିଦେବ ଶବ୍ଦ ଭେଟି ବାଣରେ ମୋର ପ୍ରାଣ ନେଇଛ ବୋଲି ମୋ ବାପା ମାଙ୍କୁ କହିଦେବ ଏତ ସେମାନେ ଆପଣଙ୍କୁ କ୍ଷମା କରିଦେବେ ଆଜି ଆଜ୍ଞା କଳସୀରେ ଜଳ ଭରି ରଥ ଆଜ୍ଞା ଚାଲିଛନ୍ତି ମନ ମଧ୍ୟରେ ଚିନ୍ତା କରୁଛନ୍ତି ମୁଁ କଣ କରିବି କେମିତି ଜଳ ଦେବି ଶ୍ରବଣର ବାପା ମାଙ୍କୁ ଆଜି ଭୟଭୀତ ହୋଇ ଆଜି ଧରିଛନ୍ତି ଆଜ୍ଞା करे कुंभ जलधारी राजना चालिले मुझे देखी अचेतन पाद आनिले आगना बोधिला गाए उड़िलाई तेरा भयका उड़िला गयो ग्रीष्म समय सूर्यकर प्रचंड तेज जल सुखी जाइए मो पुआ दूर को चली जाई आसुना समय आगे दशरथकर सुखिला पत्र ऊपर पाद पड़गला पाद पड़ जाइए मड़ मड़ शब्द शुभिला श्रवणर माँ कौची धन रे काहे बापा छिड़ा होइछ प्रबल तृषा लागुछ रे बापा जलटा दे काहे के देउनु तू आसी गलुनी हमें जानिछु अरे नीरव राहेछ के पाका Yeah.
ତୋର ଭଲ। ଆମେ କରିବା କଥା ବାପା ତୁ କାହିଁକି ମନ କରୁଛୁ ଆଜି ରଥ ଅଦୁଣି ବାପା ମାଙ୍କ ଭାରତ ତେ କହିବାକୁ ପଡୁଛି ବାପା ଆମର ଗାଈ କମା ଆସିବୁ କୋଡ଼ିଏ ଆଉ ଗାଈ କମା ଆସିବୁ କୋଡ଼ିଏ ଗାଁରେ ପାଣି କୋଡ଼ିଏ 60 ଟଙ୍କା ମୁଁ ସପ୍ତପିଠି ନାହିଁ ବାବାଙ୍କର ନାହିଁ ସପ୍ତପିଠି ଲଗେଇ ଦେଉ ତାଙ୍କ ଭାଇ ହେଲା ଏ ଡୁକୁ ଦେଇଛି ତାଙ୍କ ନାଁ ଶହେ ଦିଏ ଦୁଃଖ ତାପାଇ ମୁକୁଟ ସଜାଡ଼ି ରଖନ୍ତି ହରି ଶହେ ଦିଏ ଦୁଃଖ ତାପାଇ ମୁକୁଟ ସଜାଡ଼ି ରଖନ୍ତି ହରି ଇଏ ଜୀବନ ଅନ୍ତେ ପିନ୍ଧାନ୍ତି ମସ୍ତକେ ପ୍ରଭୁ ନିଜେ ସ୍ନେହ ବରି ପାଲା ପ୍ରେମୀ ସୁଧୀ ଦର୍ଶକ ବନ୍ଧୁ ଆଜି ଏଇ ମାଙ୍କ ଦରବାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣଙ୍କ ପାଲା এই পালা মাধ্যমে মুক্ত হই দুগু বাবু দুগু বাবু গায়িকা মহাশয়ଙ୍କୁ 20 ଟଙ୍କା তথা গায়ক এবং সঙ্গীত ମାନଙ୍କୁ 20 ଟଙ୍କା পুরস্কৃত କରିଛନ୍ତି এবং তৎসঙ্গে সঙ্গে শিপালী কাম କରୁଥିବା শিপালীଙ୍କୁ 20 ଟଙ୍କା পুরস্কৃত କରିଛନ୍ତି আশা এবং বিশ্বাস এই ক্ষুদ্র উপহার গুলিକୁ সাদারে ধরা করিবে জয় মা যোগমায়া জয় মা লক্ষ্মী জয় মা ভবানী ଏଣେ ଆଜ୍ଞା ସମସ୍ତ ବାପା ମା ଦୁହେଁ କାନ୍ଦୁଛନ୍ତି ଆଜ୍ଞା। ବାପା ଆହା ତୋ କଥା ଆମେ ବୁଝିପାରୁଛୁ ଓ ମା ତୁ ମନ ଦୁଃଖ କରୁଛୁ ଆହା ତୋ ବ୍ୟତୀତ ଆମର ଆଉ କିଏ ଅଛି ବାପା କିଏ ଅଛି? ଆମେ ବୁଝୁଛୁ ତୁ ଜଣେ ଅଜ୍ଞାନ ବାଳକ ଆମେ ତୋର ସେବା ଯତ୍ନ ନେବା କଥା ହେଲେ ଏ ବୃଦ୍ଧା ବୃଦ୍ଧି ବାପା ମା ଅନ୍ଧଙ୍କର ଯତ୍ନ ତୁ ନେଉଛୁ ବାପା ତାଙ୍କର ଭାର ତୋତେ ବହିବାକୁ ପଡୁଛି କାହିଁକି ନିରବ ରହିଛୁ ମନ ଦୁଃଖ କହ ବାପା ଆଜି ଦଶରଥଙ୍କ ନୟନରୁ ଲୋତକ ଧାର ଧାର ହୋଇ ଯାଉଛି ମନ ମଧ୍ୟରେ ଚିନ୍ତା କରୁଛନ୍ତି ମୁଁ କଣ କଲି ପ୍ରମାତ୍ୟା ପାପ କରିଛି ମନ ମଧ୍ୟରେ ଚିନ୍ତା କରୁଛନ୍ତି ଶ୍ରାବଣର ବାପା ମା ଦୁହେଁ କପଟ କପୋତିଙ୍କ ଭଳି ଭୂମିରେ ଲୋଟି ଯାଉଛନ୍ତି ଭୀତ ହୋଇ ଆଜ୍ଞା। ପାତ୍ରଟି ଆଣି କୁମ୍ଭରୁ ଜଳ କାଢି ପାତ୍ର ମଧ୍ୟରେ ଭରି ଜଳ ପାତ୍ରଟି ଯେତେବେଳେ ମୁନି ଅନ୍ଧକଙ୍କର ହସ୍ତଗତ କରିଦେଲେ ଚମକି ପଡ଼ିଲା ଏତ ନୁହେଁ ତାହା ଚମକି ପଡ଼ିଲେ ନୁହେଁ ତାହା पवित्र भली लागे सत कहतु किए दशरथ पाद तले पड़ी गले कहले कपिवर मते आपण क्षमा करि दियंतु मो नजानि दोष करिछे अपराध करिछे अन्य पशु भाबे तेरे सप्त भेदी बाणटी को निके पड़ी देछि आपण कपुर श्रवण थारे बाछि गला आज श्रवणर प्राण मु नहीं जाइछि जहा दंड देबा कथा मते दियंतु देव काला से बोराए देव काला से बोराए
ମତେ ଗଣ୍ଡ ଦିଅନ୍ତୁ। ଏଠି ଆଜ୍ଞା ହଁ ମାଲ ଅନ୍ଧୁଣି ସ୍ୱାତି ଆଜ୍ଞା ସ୍ୱାମୀଙ୍କର ପାଦକୁ ଧରି କାନ୍ଦି କାନ୍ଦି କହୁଛି ସ୍ୱାମୀ ମୋ ପୁଅକୁ ଆଣି ମୋତେ ଦିଅ। ଦଶରଥଙ୍କ ଠାରୁ ଶୁଣି ସାରିଲେଣି ଅନ୍ଧକ ପୁତ୍ରକୁ ବିନାଶ କରିଯାଇଛନ୍ତି। ଶବ୍ଦଭେଦୀ ବାଣଟିକୁ ନିକ୍ଷେପ କରିଯାଇଛନ୍ତି। କାହିଁକି ଏମିତି ହେଉଛ? ଆରେ ଖୋଲଣା ସୁନ୍ଦରୀରେ ଘର ଭିକାରୀ ଲେଖିଥିଲେ ବା କାହାର ପୁତ୍ର ବନ୍ଦିତା ନିଜ ପୁଅକୁ ବୁଝାଇ କହିଥିଲେ ଯେତେ କାନ୍ଦିବା କଥା କାନ୍ଦ ପ୍ରାଣ ସହିତ ଆମେ ପ୍ରାଣ ଦେଇଦେବା ଆମେ ପ୍ରାଣ ଦେଇଦେବା। ଆପଣ ଆମକୁ ମତେ ଦଣ୍ଡ ଦେବା କଥା ଦିଅନ୍ତୁ। ଯାହା ଅଭିଶାପ ଦେବେ ଦିଅନ୍ତୁ। ରାତି କହିଲେ ତୁମେ ଗୋଟେ କାମ କର ଅଗ୍ନି ସଂଯୋଗ ପାଇଁ ସୀତାନଳ ପାଇଁ କାଠ ଘୃତ ପୁଷ୍ପ ଧୂପ ଦୀପ ଯାହା ଆବଶ୍ୟକ ସଜାଡ଼ି ଦିଅ। ଆମେ ସେଇ ସୀତାନଳ ପାଖରେ ଅଭିଶାପ ଦେବୁ। ଯେ କାଠ ଘୃତ ସବୁ ସଜା କଲେ ଆମକୁ କାଠ ଉପରେ ବସାଉ। ମୁନି ଅନ୍ଧକାର ଏବଂ ଅଧୁଡ଼ି ଛାତି ବସିଲେ ପୁତ୍ର ପାଣି ଆମ ଗୋଡ଼ରେ ବସାଉ। ଅଗ୍ନି ସଂଯୋଗ କର। ହେଲେ ଆମେ ସ୍ୱଳ୍ପ ନା ଧରି ଆମର ଜୀବନ ଯାଉଛେ। ଆମେ ତ ସେ ଅଭିଶାପ ଦେଉଛୁ। ପୁଅ ନା କହି ଆଜି ଆମର ଯେତେବେଳେ ଜୀବନ ଯାଉଛି ଚିନ୍ତା କଲେ ମୁଁ ଭାବିନଥିଲି ମୋର ପୁଅ ହେବ କି ନାହିଁ। ପ୍ରାଣ ଥିବା ସମୟରେ ଆଜ୍ଞା ମୁଁ ଆଜ୍ଞା 18 ଖଣ୍ଡ ପୁରାଣ କହିଛି। ମୋ ଭଉଣୀ ପାଇଁ ରଖିଛି ଉପ ପୁରାଣ 18 ଖଣ୍ଡ। ନାଇଁ ଶବ୍ଦଭେଦୀ ବାଣଟି ବାଜିଲା କେଉଁଠି? ଶବ୍ଦ କରୁଥିଲା କିଏ? କୌଣସି ମୋ ଭଉଣୀ ପାଇଁ ପ୍ରଶ୍ନ ରହିଲା କଣ କରିବା? ଇଏ ବିଦ୍ୟାର ବାଦ ନ ରଖିଲେ ଆମର ବାଦ କରିବା ପାଇଁ ବାପା ଭାଇ ମାନେ ଆଣିଛନ୍ତି। ଶରଣ